ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ଗାନ୍ଧୀ ବଜାରରେ ଥିବା ଏକ ପୂଜା ସାମଗ୍ରୀ ଦୋକାନରୁ ବେଆଇନ ଭାବେ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ବାଣକୁ ଜବତ କରାଯିବା ସହିତ ସେଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ପୂଜା ସାମଗ୍ରୀ ଦୋକାନରେ ବିନା ଲାଇସେନ୍ସରେ ଲକ୍ଷାଧିକ ଟଙ୍କାର ବାଣ ରଖାଯାଇଥିବାର ଖବର ପାଇ ଚାନ୍ଦପୁର ଥାନା ପୁଲିସ ଦୋକାନ ଉପରେ ଚଢ଼ାଉ କରିଥିଲା ଏବଂ ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହିତ ସେହି ଦୋକାନର ମାଲିକ ଦୁର୍ଯ୍ୟୋଧନ ସାହୁ ଓ ସେଲ୍ସମ୍ୟାନ୍ ପ୍ରୀତମ ସାହୁକୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଚାନ୍ଦପୁର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଷ୍ଟାଫ୍ ସଦସ୍ୟ ଯାଇ ଆମେ ସେଠି ଚଢ଼ଉ କଲୁ। ଚଢ଼ଉ କଲା ପରେ ପ୍ରଚୁର ପରିମାଣର ବାଣ ଲକ୍ଷାଧିକ ଟଙ୍କାର ବାଣ ବର୍ତ୍ତମାନ ଆପ୍ରୋକ୍ସିମେଟଲି କେତେ ଲକ୍ଷ ଟଙ୍କାର ବାଣ ପ୍ରାୟ ଲକ୍ଷେ ଉପରେ ଟଙ୍କାର ବାଣ ଜବତ କରାଯାଇଛି ଆଉ ସେଇ ସଂକ୍ରାନ୍ତରେ ତାଙ୍କୁ ବି ଗିରଫ କରାଯାଇଛି। ସେ ସଂକ୍ରାନ୍ତରେ ଗୋଟେ ଆମର ଚାନ୍ଦପୁର ଥାନାରେ ମକଦ୍ଦମା ହେଇଛି କେସ୍ ନମ୍ବର 97 ଆଜି ତାରିଖ ଅଣ୍ଡର ସେକ୍ସନ 9B ଆଇ ଆଉ ସ୍ମଲ୍ ବି ଏକ୍ସପ୍ଲୋସିଭ୍ ଆକ୍ଟ 1884 କେସ୍ ହେଇଛି। ଚଢ଼ା ଆଗକୁ ଜାରି ରହିବ କି ଆଜ୍ଞା? ଚଢ଼ା ଆଗକୁ ଜାରି ରହିବ କି? ଚଢ଼ଉ ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।